ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟ ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ଆଜି ଆସନ୍ତୁ ଜାଣିବା ଘରକୁ ଆମେ କିପରି ବାନ୍ଧିବା ବା ଘରକୁ କିପରି କିଳିବା, ତାରି ବିଷୟରେ ବହୁ ବନ୍ଧୁମାନେ ଫୋନ୍ କରୁଛନ୍ତି, ଫୋନ୍ କଲ୍ କରୁଛନ୍ତି। ଆମେ ଘରକୁ କିପରି କିଳିବା, ଘରେ କୌଣସି ପ୍ରକାର ଦୁଷ୍ଟଶକ୍ତି କେମିତି ପ୍ରବେଶ ନ କରିପାରିବ, ଏହାରି ବାବଦରେ ବହୁତ ବନ୍ଧୁମାନେ ଫୋନ୍ କରୁଛନ୍ତି। ତେଣୁ ତାରି ଉପରେ ଆଜି ଆମେ ଆମର ଏ ଟପିକ୍, ତେଣୁ ଆମେ ଘର କେମିତି କିଳିବା ବା ଘରକୁ କେମିତି ବନ୍ଧନ କରିବା, କୌଣସି ଦୁଷ୍ଟଶକ୍ତି ସେ ଘର ଭିତରେ ପ୍ରବେଶ କରିପାରିବନି ଏବଂ ଘରର ଶାନ୍ତି ବଜାୟ ରହିବ। ତାହେଲେ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ୍ ବଟମ୍ ଏବଂ ତାପରେ ଘଣ୍ଟି ଅପ୍ସନ୍କୁ ଦବାଇ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସ୍ର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ତେବେ ଯଦି ସେୟାର କରୁନାହାନ୍ତି ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଟପିକ୍, କିନ୍ତୁ ଟପିକ୍ କହିବା ପୂର୍ବରୁ ମୁଁ ଆପଣଙ୍କୁ ଏଇଟିଏ କହି ରଖୁଛି ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ସବୁବେଳେ ଆପଣଙ୍କ ସେବାରେ ଲାଗିବା ଭଳି ଭିଡ଼ିଓ ପ୍ରସ୍ତୁତ କରି ନେଇ ଆସୁଛୁ। ପ୍ରାୟତଃ ଆମ ଭିଡ଼ିଓ ଉପରେ ଗୁରୁତ୍ୱ ଦିଆଯାଉଛି ବିଭିନ୍ନ ବୃକ୍ଷଲତାମାନଙ୍କର ଆୟୁର୍ବେଦ ଦ୍ରବ୍ୟଗୁଣ କ'ଣ ଅଛି ତାରି ସମ୍ପର୍କରେ। ଖାଲି ଯେ ଭିଡ଼ିଓଟି ଦେଖିଦେଲେ ହେବନି, ସେ ଭିଡ଼ିଓ ଭିତରେ ଦର୍ଶାଯାଇଥିବା ବୃକ୍ଷର ଦ୍ରବ୍ୟଗୁଣକୁ ଦ୍ରବ୍ୟଗୁଣ ରହିଛି ତାକୁ ପରୀକ୍ଷା କରନ୍ତୁ ଏବଂ ନିଜ ଶରୀର ଆରୋଗ୍ୟ କାମନା କରନ୍ତୁ। ଏହା କୌଣସି ଫେକ୍ ଭିଡ଼ିଓ ନୁହେଁ ଓ ଆମେ ଆମର ନାମକୁ ବଢ଼ାଇବା ପାଇଁ କରୁଛୁ ତାହା ମଧ୍ୟ ଭାବିବା ଠିକ୍ ନୁହେଁ। ବହୁତ ପୂର୍ବରୁ ବିଭିନ୍ନ ବୁନିଋଷିମାନେ ଏହାକୁ ଲିପିବଦ୍ଧ କରି ଯିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯୁଗର ବରିଷ୍ଠ ବିଶେଷଜ୍ଞମାନେ ମଧ୍ୟ ଏହାର ଦ୍ରବ୍ୟଗୁଣକୁ ବାହାର କରିସାରିଛନ୍ତି। ତେଣୁ ଭିଡ଼ିଓଗୁଡ଼ିକ ଦେଖିବା ସଙ୍ଗେ ସଙ୍ଗେ ନିଜର ଉପକାର ତଥା ଅନ୍ୟର ଉପକାରରେ ଲଗାଇଲେ ଆମ ଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରିବା ତାହା ଆୟୁର୍ବେଦ ସମ୍ବନ୍ଧୀୟ ନହେଲେ ମଧ୍ୟ ତା'ର ପାର୍ଶ୍ୱିକ ଭାବରେ କହିଲେ ବି କିଛି ଅତ୍ୟୁକ୍ତି ହେବନି। ତେବେ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ନିଜର ଉପକାର ତଥା ଅନ୍ୟର ଉପକାରରେ ଲଗାଇ ପାରିଲେ ନିଶ୍ଚିତ ଭାବରେ ଆମର ଫ୍ରେଣ୍ଡସ୍, ବିଭିନ୍ନ ବ୍ୟକ୍ତିଙ୍କ ମନରେ ସମୟ ସମୟ ଏପରି ମାନସିକ ପ୍ରଭାବ ପଡ଼ିଥାଏ ଯାହାଦ୍ୱାରା ସେ ଭାବେ ମୋତେ କିମ୍ବା ମୋ ପରିବାରକୁ କେହି ଦୁଷ୍ଟଶକ୍ତି ପ୍ରୟୋଗ କରିଛି କି, ଏମିତି ଭାବି ମନ ବିଚଳିତ ହୋଇଯାଏ, ସେ ସତ ହେଉ କିମ୍ବା ମିଛ। ମନରେ ୱାନ୍ସ ଏହା ଭର୍ତ୍ତି ହୋଇଯିବା ପରେ ସେହି କଥା ମନକୁ ବିଚଳିତ କରିଥାଏ। ତାପରେ ଆମେ ବିଭିନ୍ନ ତାନ୍ତ୍ରିକ, ଜ୍ୟୋତିର୍ବିଦ, ସାଧକ ଏମାନଙ୍କ ପାଖକୁ ଦୌଡ଼ୁ, କିନ୍ତୁ ତାଦ୍ୱାରା ଆମର ଆହୁରି ମତି ବିଭ୍ରମ ଘଟିଥାଏ। ଏଭଳି ସ୍ଥଳେ ଅର୍ଥହାନି ଘଟେ, ଚିତ୍ତ ମଧ୍ୟ ସ୍ଥିର ରୁହେନି। ତ ଏସବୁ ରକ୍ଷା ପାଇବା ପାଇଁ ନିଜେ ଆପଣ କ'ଣ କରିପାରିବେ, କୌଣସି ତାନ୍ତ୍ରିକ ଗୁଣି ଏସବୁ ମାୟାରେ ନ ପଡ଼ି ନିଜେ ମଧ୍ୟ ଏହାର ଉପାୟ ବାହାର କରିପାରିବେ। ଆଜି ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ ବତେଇବି ତାହାଦ୍ୱାରା ମୁଁ ଜୋର ଦେଇ କହିବି, ଆଜି ଯେଉଁ ଉପାୟଟି କହିବି ତାହା କୌଣସି ସାଧକ କିମ୍ବା ତାନ୍ତ୍ରିକ କେବେ କେହି ବି କାଟି ଦେଇପାରିବେନି। ଏହି ଟପିକ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆଉ ଟିକେ ସମୟ ଏଠି ନେବି। ବହୁ ବନ୍ଧୁମାନେ ଭିଡ଼ିଓ ଦେଖିବା ପରେ କମେଣ୍ଟସ୍ ମାଧ୍ୟମରେ ବିଭିନ୍ନ ପ୍ରଶ୍ନ କରୁଛନ୍ତି, ସେମାନଙ୍କର ଯଥାର୍ଥ ଉତ୍ତର ମଧ୍ୟ ପାଉଛନ୍ତି ଏବଂ ଫୋନ୍ ନମ୍ବର ନେଇ ନିଜର ଗ୍ରହଚକ୍ର ବାବଦରେ ପଚାରି ଉତ୍ତର ମଧ୍ୟ ବୁଝୁଛନ୍ତି। କିନ୍ତୁ ଗ୍ରହଚକ୍ର କିମ୍ବା କୌଣସି ପ୍ରଶ୍ନ ଯଦି ପଚାରିବାକୁ ଅଛି ଆପଣ ସକାଳ 7:00 to 8:30 ମଧ୍ୟରେ ପଚାରନ୍ତୁ। ଏମିତି ପ୍ରତି ସମୟରେ ରାତି ଦିନ ସବୁ ସମୟରେ ହଇରାଣ ନ କରିବାକୁ ମୁଁ ନିବେଦନ କରୁଛି ଏବଂ ଅନୁରୋଧ ମଧ୍ୟ। କିନ୍ତୁ ଏଇଠି ମୁଁ ଗୋଟେ କଥା କହୁଛି, ଗ୍ରହଚକ୍ର ବାବଦରେ ଫୋନ୍ ମାଧ୍ୟମରେ ଜାଣିବା ପୂର୍ବରୁ ମନକୁ ଶୁଦ୍ଧ ଚିତ୍ତରେ ହାତ ପାଦ ଧୋଇ କୌଣସି ଦେବୀ ମନ୍ଦିର କିମ୍ବା ଘରର ଠାକୁର ଘରେ ବସି ଏକାଗ୍ର ଚିତ୍ତରେ ପ୍ରଶ୍ନ କରନ୍ତୁ। ଆପଣ ଯେଉଁ ଜ୍ୟୋତିର୍ବିଦ କିମ୍ବା ସାଧକ ପାଖକୁ ଯାଆନ୍ତୁ, କେବେ ଖାଲି ହାତରେ ଯିବା ଉଚିତ ନୁହଁ। ଫୁଲ ଫଳ ସଖ୍ୟ ଅନୁଯାୟୀ ଦକ୍ଷିଣା ଦିଅନ୍ତୁ। ନୀତିଶାସ୍ତ୍ର କହେ ପଣ୍ଡିତ, ବେଶ୍ୟା, ବୈଦ୍ୟ, ଭଉଣୀ କିମ୍ବା ଝିଅ ଘରକୁ ଗଲେ କେବେ ଶୂନ୍ୟହସ୍ତରେ ଯିବେ ନାହିଁ, ଶୂନ୍ୟହସ୍ତରେ ଗଲେ ଅଶୁଭ ହୁଏ। ତାପରେ କାର୍ଯ୍ୟର ବାସ୍ତବତା ନେଇ ପ୍ରଶ୍ନ ବୁଝିବା ଆବଶ୍ୟକ। ପରୀକ୍ଷା ଲାଗି ପ୍ରଶ୍ନ ବୁଝିଲେ ପଚାରିବା ବ୍ୟକ୍ତି ଏବଂ କହିବା ବ୍ୟକ୍ତି ଉଭୟଙ୍କର ଅଶୁଭ ହୋଇଥାଏ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ହଁ, ମୋ କହିବାର ଥିଲା ଏମିତି କେହି ନାହିଁ ଯିଏ ଏହି ଉପାୟକୁ ଏଡ଼େଇ ଦେବ। ଆପଣମାନେ ଯଦି ଭାବୁଥାନ୍ତି ମୁଁ କୌଣସି ଦୁଷ୍ଟଶକ୍ତିକୁ ପ୍ରୟୋଗ କରି ବା ଦୁଷ୍ଟଶକ୍ତିକୁ ଆଧାର କରି ଏସବୁ କରୁଛି ତାହେଲେ ଭୁଲ। ନିଜ ବାପା ମାଙ୍କ ପରେ ଆଉ ଏକ ଶକ୍ତି ଯିଏକି ଈଶ୍ୱର, ଐଶ୍ୱରିକ ଶକ୍ତି ଯିଏ ଆମକୁ ଏ ଦୁନିଆରେ ଏତେ ବଡ଼ କରିଛି, ସେ କୁଆଡ଼େ ଚାଲି ଯାଇନି, ସର୍ବଦା ଆମ ପାଖରେ ଅଛି। ତାରି ଉପରେ ଭରସା ରଖ, ନିଶ୍ଚିତ ଭାବରେ ସଫଳତା ହେବ। ଜୟ ମା ଯୋଗମାୟ। ତାହେଲେ ଘର କିଳିବା ବା ଘର ବାନ୍ଧିବା ଉପାୟ, ପ୍ରଥମେ ଆମେ ଏହି ଉପାୟଟିକୁ ଆପଣାଇବା ପାଇଁ ଆମକୁ 7 ଲୁହାକଣ୍ଟା, 7 ଲେମ୍ବୁ, 7 ଲବଙ୍ଗ ଏବଂ 7 ଜାଇଫଳ ଏବଂ କିଛି ଆଳତୀ କର୍ପୂର ଏବଂ ଏକ ପୁଡ଼ିଆ ହନୁମାନ ସିନ୍ଦୁରର ଆବଶ୍ୟକତା ହୋଇଥାଏ। ତାହେଲେ ଆମେ କରିବା କ'ଣ, ଏଇ ଯେଉଁ ଆବଶ୍ୟକୀୟ ଜିନିଷ କହିଲି ତାହା
ଉପାୟ କରିବାର ଗୋଟିଏ ଦିନ ପୂର୍ବରୁ ଆପଣଙ୍କ ଘରେ ଥିବା ନିହାତି ଆବଶ୍ୟକ। ଏହି ଉପାୟ କେବଳ ଆପଣ ମଙ୍ଗଳବାର ଦିନ ହିଁ କରିବେ। ମନେ ରଖନ୍ତୁ, ଏହି ଉପାୟ କେବଳ ଆପଣ ମଙ୍ଗଳବାର ଦିନ ହିଁ କରିବେ। ସୋମବାର ଦିନ ରାତିରେ ଏସବୁ ନେଇ ଆସିବେ, ଦୋକାନରୁ ସବୁ ନେଇ ଆସିବେ ସୋମବାର ଦିନ ରାତ୍ରରେ। ତାପରେ ସୋମବାର ଦିନ ରାତ୍ରରେ ଗୋମୂତ୍ରରେ ଉକ୍ତ ଲୁହାକଣ୍ଟାକୁ ଡୁବାଇ ରଖନ୍ତୁ ସକାଳ ସୂର୍ଯ୍ୟୋଦୟ ପୂର୍ବରୁ। ମନେ ରଖନ୍ତୁ, ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ଶୌଚାଦି ସାରି ଉକ୍ତ ଲୁହାକଣ୍ଟାକୁ ଗଙ୍ଗା ଜଳରେ ସ୍ନାନ କରାଇ ନିଅନ୍ତୁ ଏବଂ ପ୍ରତି ଲୁହାକଣ୍ଟା ଉପରେ ଓଂ ନମ ହନୁମତେ, ମନେ ରଖନ୍ତୁ ଓଂ ନମ ହନୁମତେ ଏଇ ମନ୍ତ୍ରକୁ ଲେଖିଦିଅନ୍ତୁ। ଏବଂ ତାପରେ ଉକ୍ତ ଲୁହାକଣ୍ଟାକୁ ତା ଉପରେ କ'ଣ କରିବେ ନା ଉକ୍ତ ଲୁହାକଣ୍ଟା ଉପରେ ସିନ୍ଦୁର ଏବଂ ସିନ୍ଦୁର ଲଗାଇ ଦିଅନ୍ତୁ ଏବଂ କର୍ପୂର ଜଳେଇକି ତାକୁ ଦେଖାନ୍ତୁ। ତାପରେ କ'ଣ କରିବେ ନା ହାତୁଡ଼ି ବା ହାମର ଦ୍ୱାରା ଘରର ଚାରିକୋଣରେ ବାହାରପଟ କୋଣ ଯେଉଁଟା ଆମ ଘର କରିଦେଲେ ଏବଂ ତାର ଯେଉଁ କୋଣ ଥାଏ ସେଇ କୋଣରେ ଘରର ଚାରିକୋଣରେ ବାଡ଼ି ଦିଅନ୍ତୁ। କେତୋଟି ହେବ ନା ଚାରୋଟି ବାଡ଼େଇବେ, ପ୍ରତି କୋଣରେ ଗୋଟିଏ ଲେଖାଏଁ, ଚାରୋଟି ହେଲା ଏବଂ ଆଉ ଦୁଇଟି ଘରର ଅପର ପାର୍ଶ୍ୱ ଏବଂ ଏପର ପାର୍ଶ୍ୱ ଯେଉଁଟା ଦୁଆରକୁ ଦୁଆର ଏବଂ ବାରିଦୁଆରକୁ ରାସ୍ତା ସେ ଦିଗ କଥା ମୁଁ କହୁନି, ଯେଉଁ ଅପର ପାର୍ଶ୍ୱ ପଛ ପାଖ ଦୁଇଟା ଯେଉଁ ରହୁଛି ତାରି ଉପରେ ସେଇ କାନ୍ଥ ଉପରେ ହେଇ ବାହାର ପାର୍ଶ୍ୱରେ ମଧ୍ୟ ବାଡ଼ି ଦିଅନ୍ତୁ, ଅନ୍ୟ କାନ୍ଥରେ ଯେଉଁ ବାହାର ପାର୍ଶ୍ୱର କାନ୍ଥରେ ମଧ୍ୟ ବାଡ଼ି ଦିଅନ୍ତୁ। ତାପରେ ଆଉ ରହିଲା ଗୋଟିଏ ଘରର ପ୍ରବେଶ ପଥରେ, ଯେଉଁ ପଥରେ ଆପଣ ପ୍ରବେଶ କରୁଛନ୍ତି ଘର ଭିତରକୁ ପ୍ରବେଶ କରୁଛନ୍ତି ସେହି ପଥରେ ଠିକ୍ ମଝାମଝିରେ ଆଉ ଗୋଟିଏ କଣ୍ଟା ବାଡ଼ି ଦିଅନ୍ତୁ। ତାପରେ ପୁଣି ଥରେ ଆପଣ କର୍ପୂର ଜଳେଇ ପ୍ରତି ଖିଲ ଉପରେ ଦେଖାଇ ଦିଅନ୍ତୁ, ପ୍ରତି ଖିଲ ଉପରେ କର୍ପୂର ଜଳେଇକି ଯେଉଁ ଖିଲ ଆମର ଆପଣ ବାଡ଼ିଛନ୍ତି ସେଠି କର୍ପୂର ଜଳେଇକି ଦେଖାଇ ଦିଅନ୍ତୁ। କିନ୍ତୁ ଆପଣଙ୍କ ମନରେ ମନ୍ତ୍ର ସେମିତି ଚାଲିଥିବା ଦରକାର, ମନ୍ତ୍ର ଓଂ ନମ ହନୁମତେ ଓଂ ନମ ହନୁମତେ ଓଂ ନମ ହନୁମତେ ସେମିତି ଭାବରେ ଚାଲିଥିବା ନିହାତି ଭାବରେ ଦରକାର। ତାପରେ ଯେଉଁ ଲବଙ୍ଗ ଅଛି, ଲବଙ୍ଗ ଆଉ ରହିଲା କ'ଣ ନା ଲବଙ୍ଗ ଏବଂ ଜାଇଫଳ ଏବଂ ଲେମ୍ବୁ, ଆପଣ କ'ଣ କରିବେ ଉକ୍ତ ଲବଙ୍ଗକୁ ଯେଉଁ ଲେମ୍ବୁରେ ଗୋଟିଏ ଲେଖା ବୁଡ଼େଇ ଦେବେ, ସାତଟି ଲେମ୍ବୁରେ ସାତଟି ଲବଙ୍ଗକୁ ବୁଡ଼େଇ ଦେବେ ଏବଂ ତାପରେ ସେଇ ଲେମ୍ବୁକୁ ଏବଂ ସେଇ ଜାଇଫଳକୁ ଆପଣ ସାତଟି ଯାକ କଣ୍ଟାରେ ଟଚ୍ କରି ଆଣିବେ। କିନ୍ତୁ ମନ୍ତ୍ର ସେମିତି ଚାଲିଥିବା ଦରକାର, ଓଂ ନମ ହନୁମତେ ଓଂ ନମ ହନୁମତେ ଏମିତି ମନ୍ତ୍ର ଚାଲିଥିବା ଦରକାର। ତାପରେ ଉକ୍ତ ଲେମ୍ବୁକୁ ନେଇ ଆସିବେ, ଲବଙ୍ଗ ଏବଂ ଲେମ୍ବୁ ଜାଇଫଳକୁ ନେଇ ଆସିବେ, ତାକୁ କ'ଣ କରିବେ ନା ଘରଠାରୁ କିଛି ଦୂରରେ ଆପଣ ତାକୁ ଗାଡ଼ କରିକି ପୋତି ଦିଅନ୍ତୁ କିମ୍ବା ନଦୀ ବା ବହି ଯାଉଥିବା ଜଳରେ ଭସେଇ ଦିଅନ୍ତୁ। ଯଦି ଘରେ କୌଣସି ଭୂତ ପ୍ରେତର ବାଧା ଥାଏ ବା କୌଣସି ଦୁଷ୍ଟ ଗ୍ରହର ବାଧା ଥାଏ ତାହେଲେ ଗ୍ରହାଦି ଦୋଷ ଥାଏ, ସେ ଲେମ୍ବୁ ସାଙ୍ଗରେ ସେସବୁ ଚାଲିଯିବ। ଯଦି ଆପଣ ଘରଟିକୁ ନିଜ ଗ୍ରାଉଣ୍ଡ ଭିତରେ କରିଛନ୍ତି ଏବଂ ଗ୍ରାଉଣ୍ଡଟା ପୁଣି ବାହାରେ ଅଛି, ଆଉ କିଛି ଜାଗା ଅଛି ଆପଣଙ୍କର ଆଗକୁ ଜାଗା ଅଛି, ଦାଣ୍ଡପଟକୁ ଆଉ କିଛି ଜାଗା ଅଛି, ବାରିପଟକୁ ଆଉ କିଛି ଜାଗା ଅଛି, ତାହେଲେ ଆପଣ ଘରର କାନ୍ଥରେ ନ ବାଡ଼େଇ ମଧ୍ୟ ଆପଣ ଯେଉଁ ଚତୁର୍ପାଶ୍ୱରେ ଘରର ଯେଉଁ ଚତୁର୍ପାଶ୍ୱରେ ଚାରିକୋଣରେ ଯେଉଁ ରାଉଣ୍ଡିଂ କରିଛନ୍ତି ଜାଗା ଅଛି ବାରି ଅଛି ସେଇ ଜାଗାର ଚାରିକୋଣରେ ଆପଣ ବାଡ଼େଇଦେବେ ଏବଂ ମଝାମଝି ଯେମିତି କହିଲି ଆପଣ ଏପଟେ ଅପର ପାର୍ଶ୍ୱରେ ଏବଂ ଏପର ପାର୍ଶ୍ୱରେ ଯେମିତି ବାଡ଼େଇବା କଥା ଦୁଇ କଣ୍ଟା ବାଡ଼େଇଦେବେ ଏବଂ ତା ସହିତ ଯେଉଁଟା ପ୍ରବେଶ ପଥ ଘରକୁ ପ୍ରବେଶ ପଥ ସେ ଦୁଆର ମୁହଁ ସିଧା ଆଉ ଗୋଟିଏ କଣ୍ଟା ବାଡ଼େଇବେ, ଏମିତି ମଧ୍ୟ ଆପଣ କରିପାରିବେ। ତ ଏସବୁ କେବଳ ଆପଣଙ୍କୁ ମଙ୍ଗଳବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ କରିବାକୁ ପଡ଼ିବ। ଏମିତି କୌଣସି ତାନ୍ତ୍ରିକ ବା ସାଧକ ନାହାନ୍ତି, ମୁଁ ଏଇଠି ଜୋର ଦେଇ କହିବି, ଏମିତି କୌଣସି ତାନ୍ତ୍ରିକ ବା ସାଧକ ନାହାନ୍ତି ଯିଏ ଏହି ଉପାୟକୁ ଖଣ୍ଡନ କରିଦେବ। ତାପରେ ଦେଖିବେ ଘରର ଏବଂ ଆପଣଙ୍କର ଲାଇଫରେ ପରିବର୍ତ୍ତନ ଆସିଯିବ। ନିଶ୍ଚିତ ଭାବରେ ଏହି ଉପାୟଟାକୁ ଆପଣାନ୍ତୁ ଆଉ ତାପରେ ଦେଖିବେ ଫଳ ରେଜଲ୍ଟ ଆପଣଙ୍କର କ'ଣ ଆସୁଛି, ନିଶ୍ଚିତ ଫୋନ୍ କଲ୍ ବି କରିବେ। ତାହେଲେ ଭିଡ଼ିଓଟି ତମର ଶେଷ ହୋଇଛି, ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ, ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଜଣାଇବୁ ଏବଂ ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ଟିକୁ ନିଶ୍ଚିତ ଭାବରେ ତଳେ ଥିବା ଲାଲ୍ ବଟନ୍ ଏବଂ ଡାହାଣ ପଟେ ଥିବା ସେଇ ଘଣ୍ଟି ଅପ୍ସନ୍କୁ ଦବାଇ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ, ତେବେ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ଆପଣଙ୍କ ସେବାରେ ମୁଁ ଅବନୀ ପ୍ରଧାନ, ନମସ୍କାର।